ଦକ୍ଷିଣ ଓଡ଼ିଶାର ସର୍ବବୃହତ୍ ଗଞ୍ଜାମ ହାଟକୁ ଶକ୍ତ ଧକ୍କା, ଆଉ ଆଗେଇବ ନାହିଁ ଆଧୁନିକ ହାଟ। ପଦାରେ ପଡ଼ିଲା ବ୍ରହ୍ମପୁର ବିଡିଏର ବେପରୁଆ ନୀତି। 25,76,00,000 ଟଙ୍କାର ବୃହତ୍ ପ୍ରକଳ୍ପ, ଭବିଷ୍ୟତ ଏବେ ଅନ୍ଧାରରେ। ଗଞ୍ଜାମ ହାଟରେ ଅଧପନ୍ତରିଆ କାର୍ଯ୍ୟ ଚାଲିଥିବା ବେଳେ ପ୍ରକଳ୍ପକୁ ବନ୍ଦ କରିବାକୁ ଏନ୍ଜିଟିର ନୋଟିସ। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ବ୍ରହ୍ମପୁର ସହରର କର୍ପୋରେସନ ରୋଡ୍ଠାରେ ଗଞ୍ଜାମ ହାଟ ନିର୍ମାଣ ଚାଲିଛି। ତେବେ ହାଟ ନିର୍ମାଣ ଉପରେ କଲିକତା ସ୍ଥିତ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟିର ପୂର୍ବାଞ୍ଚଳ ଖଣ୍ଡପୀଠ ରହିତାଦେଶ ଜାରି କରିଛନ୍ତି। ମାଧପୁର ମୌଜାର ପ୍ଲଟ ନମ୍ବର 1096 ରାଜସ୍ୱ ବିଭାଗ ରେକର୍ଡରେ ଜଳାଶୟ ରହିଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ସେଠାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ବେଆଇନ। ତେଣୁ ସେଠାରେ ଏଭଳି ନିର୍ମାଣ କାର୍ଯ୍ୟ କୌଣସି ପରିସ୍ଥିତିରେ ମଧ୍ୟ କରାଯାଇପାରିବ ନାହିଁ ବୋଲି ଏନ୍ଜିଟି ଏଭଳି ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଛନ୍ତି। ଏନ୍ଜିଟି ସଦସ୍ୟ ଆବେଦନର ଶୁଣାଣି ରହିତାଦେଶ ଜାରି କରିବା ସହ ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ସେକ୍ରେଟାରୀଙ୍କୁ 4 ସପ୍ତାହ ମଧ୍ୟରେ ବ୍ୟକ୍ତିଗତ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି। ବ୍ରହ୍ମପୁର ସହରରେ ଯେଉଁ ଜଳାଶୟଗୁଡ଼ିକ ରହିଛି ସେ ଜଳାଶୟଗୁଡ଼ିକର ପୁନରୁଦ୍ଧାର କରାଯାଉ। ଜଳାଶୟଗୁଡ଼ିକର ପୁନରୁଦ୍ଧାର ହେଲା ନାହିଁ, ବରଂ ଜଳାଶୟ ଯେଉଁଠି ଯେଉଁଠି ଥିଲା ତାକୁ ସବୁ ପୋତି ଦିଆଗଲା। କିଏ ପୋତିଲେ, କାହିଁକି ପୋତିଲେ, ତା ପାଇଁ କିଏ ଦାୟୀ, ତା ତର୍ଜମା ଭିତରକୁ ନ ନିଆଯାଇ ବର୍ତ୍ତମାନ କ'ଣ କରାଯାଇପାରିବ ସେ ଚିନ୍ତା କରାଯାଉ। ଏ ସୁପ୍ରିମକୋର୍ଟ ମଧ୍ୟ ଏନ୍ଜିଟିର ଅର୍ଡ଼ର୍ଟାକୁ କନଫର୍ମ କରିଦେଲେ, ତ ଆର ସୁଦୂର ପ୍ରସାରୀ ଆଙ୍କେ କ'ଣ କରିବେ ନ କରିବାର କିଛି ଆଉ ଅର୍ଥ ନାହିଁ। ବନ୍ଧଟାକୁ ଲୋକମାନେ ପୋତି ନାହାନ୍ତି, ମ୍ୟୁନିସିପାଲିଟିର ଓଳିଆ ଆବର୍ଜନାରେ ବନ୍ଧ ପୋତାଗଲା, ତାପରେ ବିଡିଏସ୍ ଉପରେ ଆଖି ପକେଇଛି। ଗଞ୍ଜାମ ହାଟ ଏମାନଙ୍କର ନା, ଲୋକଙ୍କର ନାହିଁ। ବ୍ରହ୍ମପୁର ଲୋକ ବଞ୍ଚିଲେ ତ ଗଞ୍ଜାମ ହାଟକୁ ଯିବେ ନା, ପାଣି ନ ପାଇକିରି ଶୋଷରେ ମରିଯିବେ, ଆଉ ତାଙ୍କେ ଗଞ୍ଜାମ ହାଟକୁ ଯାଇ କ'ଣଟା କିଣିଦେବେ। ପ୍ରକଳ୍ପର ନକ୍ସା ଅନୁଯାୟୀ 5 ଏକର ଜମି ସହ 25,76,00,000 ଟଙ୍କାରେ ଚାଲିଛି ଗଞ୍ଜାମ ହାଟ ନିର୍ମାଣ। 3 ମହଲା ବିଶିଷ୍ଟ କୋଠାର ପ୍ରତି ମହଲାରେ ରହିବ 39 ଦୋକାନ। ଏହାସହ ହାଟରେ ମହିଳା, ଶିଶୁ, ଯୁବକଙ୍କ ସହ ଭିନ୍ନକ୍ଷମଙ୍କ ପାଇଁ ରହିବ ସ୍ୱତନ୍ତ୍ର ଗାର୍ଡେନ। କେବଳ ଏତିକି ନୁହେଁ, ଏହାସହ ଏଠାରେ ଗୋଟିଏ ମଲ୍ଟିପ୍ଲେକ୍ସ ନିର୍ମାଣ ହେବ, ଯେଉଁଠି 3,000 ଦର୍ଶକ ମଜା ନେଇପାରିବେ। ଏମିତିକି କୁଆଡ଼େ ପ୍ରକଳ୍ପ ନ ସରୁଣୁ ଏଠାରେ ଦୋକାନ ଘର କ୍ରୟ କରିବା ପାଇଁ ବ୍ରହ୍ମପୁର ସହରର 56 ଜଣ ବ୍ୟବସାୟୀ 7,64,12,200 ଟଙ୍କା ଅଗ୍ରିମ ଜମା କରିଛନ୍ତି। କିନ୍ତୁ ବର୍ତ୍ତମାନ ନିର୍ମାଣ ଉପରେ ଏନ୍ଜିଟି ରହିତାଦେଶ ଜାରି କରିବା ପରେ ପ୍ରକଳ୍ପର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ପ୍ରୋଜେକ୍ଟ ପୁରା ନିୟମ ଅନୁସାରେ ଆମର ତୟାରୀ ହୋଇଯାଇଛି, ସବୁ ଲ୍ୟାଣ୍ଡ ସେଟା ଘରବାରି ଅଛି, କୌଣସି ଜଳାଶୟ କି ନାହିଁ ରେକର୍ଡେଡ଼। ବର୍ତ୍ତମାନ ବି ଆମେ ଯଦି ଆର୍ ଓର୍ କାଢ଼ିକି ଦେଖିବା ସେଟା ଆମେ ଆପ୍ରୋପ୍ରିଏଟ୍ ଆମର କୋର୍ଟକୁ ଏଇଟା ଜଣାଇଦେବୁ। ନିଶ୍ଚିତ ରୂପେ ତାର ଷ୍ଟେ ବ୍ୟାକେଟ୍ ହୋଇକି ଇମିଡିଏଟ୍ଲି ଆମର ୱାନ୍ସ ଅଗେନ୍ କାମ ଷ୍ଟାର୍ଟ ହେବ ଆଣ୍ଡ ଆମେ ତାକୁ ପୁରା କରିବୁ। ପୋଖରୀକୁ ପୋତି ପ୍ରକଳ୍ପ ନିର୍ମାଣ ହୋଇଥିବା ହେତୁ ସମାଜସେବୀଙ୍କ ସମେତ କିଛି ଆଇନଜୀବୀ ମିଳିତ ଭାବେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ବିରଞ୍ଚି ନାରାୟଣ ମହାପାତ୍ରଙ୍କ ଜରିଆରେ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ। ତେଣୁ ଏବେ ସେ ହାଟର ଭବିଷ୍ୟତ କ'ଣ ହେବ ତାହିଁ ବଡ଼ ପ୍ରଶ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ସୁମେଧୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।